ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନାମି ପଞ୍ଚାୟତ ଭୁଆଳଗଡ଼ିଆ ଗାଁର ଇଞ୍ଜିନିୟର ମାନସ କୁମାର ଜେନା ପ୍ରବାସରେ ଚାକିରି କରିବା ଅପେକ୍ଷା ଗାଁରେ ଚାଷ ପ୍ରତି ଦେଇଛନ୍ତି ମନୋଯୋଗ। ମାନସ ନିଜର 4.5 ଏକର ଜମିରେ ଫାର୍ମ ହାଉସ୍ କରି ଆରମ୍ଭ କରିଛନ୍ତି ମାଛ, କଦଳୀ ଆଉ ବାଇଗଣ ଚାଷ। 1.5 ଏକର ଜମିରେ ମାନସ ମାଛ ଚାଷ କରିଥିବା ବେଳେ 2 ଏକର ଜମିରେ ଲଗାଇଛନ୍ତି କଦଳୀ। ସେହିଭଳି ଏକରି ଜମିରେ ବାଇଗଣ ସହିତ କରାଯାଇଛି ଅନ୍ୟାନ୍ୟ ପନିପରିବା ଚାଷ। ଆଖପାଖରେ କେହି ଏଭଳି କଦଳୀ ଓ ମାଛ ଚାଷ କରିନଥିବା ବେଳେ ମାନସଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି। ଆମ ଏପଟରେ କଦଳୀ ଚାଷ ହେଲା ପ୍ରଥମ। ଇଏ କଦଳୀ ଚାଷ କେଉଁଠି ହେଉନଥିଲା, ଆମେ ଏପଟେ ବାହାରୁ ଆନ୍ଧ୍ର ବାହାରୁ କଦଳୀଟା ଆଣୁଥିଲୁ ମଗଉଥିଲୁ, କିନ୍ତୁ ଏଠି ଯେତେବେଳେ କଦଳୀ ଚାଷ ହେଲା ଆଉ କଦଳୀ ଚାଷ ହେବା ଦ୍ୱାରା ଲୋକମାନେ କେମିତି ଗୋଟେ ଚାଷ କରିକି ଉନ୍ନତି କରିବେ କ'ଣ କରିବେ ସେଥିପାଇଁ ଗୋଟେ ଚାଲିଛି। ଆଉ ମାଛ ବି ସେମିତି ଗୋଟେ ମାଛ ବି ଆମେ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି। ମାଛ ଚାଷ ଯଦି ଏଇଠି ହେବ ତାହେଲେ ଲୋକମାନେ ସବୁ ଏଇଠି ସମସ୍ତେ ଗୋଟେ ପୋଖରୀ ଫୋଖରୀ କରିକି ଗୋଟେ ମାଛ ଚାଷ କରିବେ। ନା ମାନସ ରଞ୍ଜନ ଜେନା, ଆମ ଏ ଅଞ୍ଚଳ ବା ନାମି ପଞ୍ଚାୟତ ପାଇଁ ଆଦର୍ଶ, କାହିଁକିନା ଯେ ଚାଷୀ ଚାଷ ଛାଡ଼ିବାକୁ ଯିବାବେଳେ ସିଏ ଉଦାହରଣ ସୃଷ୍ଟି କରିଛନ୍ତି। 2 ଏକର ବିଲରେ କଦଳୀ ଚାଷ ଏବଂ 10-12 ଗୁଣ୍ଠ ବିଲରେ ବାଇଗଣ, ତରଭୁଜ ଏବଂ 2 ଏକର ବିଲରେ ମାଛ ଚାଷ କରି ସିଏ ଆମ ଅଞ୍ଚଳରୁ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ସରକାର ତରଫରୁ ଯଦି କିଛି ତାଙ୍କୁ ପ୍ରୋତ୍ସାହନ ଦିଆଯାଆନ୍ତା ସେ ହୁଏତ ଆଉ କିଛି ଅଧିକା ଆଗେଇ ପାରନ୍ତେ। ଧାଡ଼ି ଧାଡ଼ି ହୋଇ ଲଗାଯାଇଛି କଦଳୀ, କିଛି ଗଛରେ କାନ୍ଧି ଆସିଥିବା ବେଳେ ଆଉ କିଛି ଚାରା ନୂଆ ଲାଗିଛି। ପାଇପ୍ ମାଧ୍ୟମରେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରାଯାଇ ପ୍ରତ୍ୟେକ ଗଛ ମୂଳରେ ପହଞ୍ଚା ଯାଇଛି ଜଳ। ଜଳ ଅପଚୟକୁ ରୋକାଯାଇଥିବା ବେଳେ ଗଛକୁ ମିଳୁଛି ଆବଶ୍ୟକୀୟ ଜଳ। ନିଜେ ମାନସ କଦଳୀ ବଗିଚାରେ କାମ କରୁଥିବା ବେଳେ ନିୟୋଜିତ କରିଛନ୍ତି 3ରୁ ଅଧିକ କୃଷି ଶ୍ରମିକ। ପାଖରେ ଥିବା ପୋଖରୀରେ ମାଛ ଚାଷ ହୋଇଥିବା ବେଳେ ମାଛ ଜାଆଁଳଗୁଡ଼ିକ ଏବେ 500-700 ଗ୍ରାମ ଯାଏଁ ହୋଇଗଲେଣି। ସେହିଭଳି ଏବେ ତୋଳା ଚାଲିଛି ବାଇଗଣ, ଅଧିକ ବାଇଗଣ ବିକ୍ରି ହୋଇଯାଇଥିବା ବେଳେ ଏବେ କ୍ଷେତରେ ରହିଛି ଅଳ୍ପ। 1.5 ବର୍ଷ ତଳୁ ଆରମ୍ଭ ହୋଇଥିବା ଏହି ଚାଷରୁ ବାର୍ଷିକ 2-3 ଲକ୍ଷ ଟଙ୍କାର ରୋଜଗାର ମିଳିବ ବୋଲି ମାନସ କହିଛନ୍ତି। ମାନସ କୁହନ୍ତି ଦୂରରେ ଚାକିରି କରିବା ଅପେକ୍ଷା ଗାଁରେ ଚାଷ ତାଙ୍କୁ ଯଥେଷ୍ଟ ମାନସିକ ଶାନ୍ତି ଦେଇଛି। ନିୟୋଜିତ କୃଷି ଶ୍ରମିକ ଡମ୍ବରୁଧର ମହାନ୍ତି କହିଛନ୍ତି 1.5 ମାସ ହେଲା ଏଠାରେ ସେ କାମ କରୁଛନ୍ତି, ତାଙ୍କ ସହିତ 6-7 ଜଣ ଏଠାରେ କାମ କରୁଛନ୍ତି। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଚାକିରି କରିଥିଲି ମୁଁ 12 ବର୍ଷ ଚାକିରି ପରେ ପରେ ମୁଁ ନିଜକୁ ସ୍ୱାଧୀନ ମଣିଲି ନାହିଁ। ତାପରେ ମୁଁ ଚାଷରେ ପଶିବି ବୋଲି ନିଜକୁ ସମସ୍ତ କଲି। ତାପରେ ମୁଁ ଆସି 1.5 ବର୍ଷ ହେଲା ପୋଖରୀ ଖୋଳି ଫାର୍ମ ହାଉସ୍ ତିଆରି କଲି। ମୋର 2 ଏକରର କଦଳୀ ଚାଷ, 1.5 ଏକର ମାଛ ଚାଷ, ଅନ୍ୟ ପନିପରିବା 1 ଏକର କରିଛି। ତଥାପି ମୁଁ ଯେହେତୁ ଆରମ୍ଭ କରିଛି ବର୍ତ୍ତମାନ ମୋତେ ମାନସିକ ଶାନ୍ତି ମୋତେ ସେ ମିଳିପାରୁଛି ଏଥିରେ, ଆଉ ଚାକିରି ଅପେକ୍ଷା ମୋତେ ଶାନ୍ତି ରହିବ ଏଠି। ମୋତେ ସେଇ 1 ବର୍ଷ ହେଲା ପ୍ରଡ଼କ୍ସନ୍ ପାରୁଛି ବର୍ତ୍ତମାନ, ଆଉ ତଥାପି ମୁଁ ବର୍ଷର 3-4 ଲକ୍ଷ ଟଙ୍କା ଲାଭ ବାହାରିବ ବୋଲି ଯୋଜନା କରୁଛି। ଆଜ୍ଞା ମୋର ଆସିବାରେ ହେଲା 3 ମାସ। ତାପରେ ମାନସ ବାବୁ ଏକ ଚାଷୀ, ସେ କଦଳୀ ଗଛ ଲଗାଇଛନ୍ତି ଏବଂ ମାଛ ଚାଷ କରିଛନ୍ତି ଏବଂ ତ୍ରିଭୁଜ ଲଗାଇଛନ୍ତି, ବାଇଗଣ କରିଛନ୍ତି। ସେଥି ବଗିଚାକୁ ଆମେ ଆସିଛୁ କାମ କରିବାକୁ, ହେଲାନି 3 ମାସ, 7-8 ଜଣ ଅଛୁ। କୃଷିରୁ ଖୁସି ପାଉଥିବା ମାନସ ଏବେ ଏଥିରୁ ନିଜେ ଆୟ କରିବା ସହିତ ଅନ୍ୟ 3 ଜଣଙ୍କୁ କରିଛନ୍ତି ନିୟୋଜନ। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।